ଦଳୀୟ କୃଷକଙ୍କ ପ୍ରତି ଚରମ ଅବହେଳା। ବିଜେଡି ଶାସନରେ ଚାଷୀଙ୍କ ଦୁର୍ଦ୍ଦଶା, ଅମଳ ପରେ ଖୁଲୁନି ମଣ୍ଡି, ଦଲାଲଙ୍କୁ ଧାନ ବିକି କ୍ଷତିଗ୍ରସ୍ତ ଚାଷୀ, ଯଥାପୂର୍ବଂ ତଥାପରଂ। ସରକାର ନା ଚାଷୀଙ୍କ ଦୁଃଖ ବୁଝିଲେ, ନା ଦୂର କରିବାକୁ କୌଣସି ଉଦ୍ୟମ କଲେ। ଚାଷୀଙ୍କ ସମସ୍ୟା ଦୂର କରିବାକୁ ଠିକ୍ ସମୟରେ ମଣ୍ଡି ଖୋଲିବା ପାଇଁ ଦାବି କରୁଥିଲେ କୃଷକ ସଂଗଠନ, କିନ୍ତୁ ସରକାର ତାଙ୍କ ଯୋଜନାରେ ରହିଲେ, ଯାହାଫଳରେ ଦେଖନ୍ତୁ ଚାଷୀଙ୍କ ଏସବୁ ଦୁର୍ଦ୍ଦଶା। ନୂଆପଡ଼ାରୁ ନେଇ ପଦ୍ମପୁର, ରାଜ୍ୟର ସବୁଠି ଏମିତି ଚିତ୍ର। ଏଥର ଭଲ ଫସଲ ହୋଇଥିବାରୁ ଉତ୍ସାହିତ ହୋଇଥିବା ଚାଷୀଙ୍କ ଖୁସି ପାଣି ଫାଟି ଯାଇଛି, ଆଉ ଏଥିପାଇଁ ଦାୟୀ ହେଉଛି ସରକାରଙ୍କ ନୀତି। ଏଯାଏଁ ମଣ୍ଡି ଖୋଲିନାହିଁ, ଫଳରେ ଅଭାବୀ ବିକ୍ରିର ଶିକାର ଚାଷୀ। ଏଇଟା ତ ଚାଷୀ ଫସିଗଲା ବାରି ହେଉଛି ଆଜ୍ଞା, ଆଉ କିଆ କରବ, ଧାନ ଦିହିଁ ଦିହିଁ କରିକି ଟ୍ରାକ୍ଟର ଭଡ଼ା ନି କିଛି ନି, ଭୁତିଆର ନି କିଛି ନି, ତାପରେ ଯେଁ ତେ ଧାନ ବୁରା ଲାଗି ବି ପଇସା ଆଣିକି ଦେବାର ପଡ଼ୁଛି ଆରୁ, ଆଉ ଇଚ୍ଛା ଆର କାଁ ଉପାୟ ଅଛି ଆଜ୍ଞା, ଧାନ ବୁରା ଲାଗି ବି ଆନବାଟେ ହେମାନେ ଆଉ କାଣା ଆଜ୍ଞା, 1400-1200 ଏନ୍ତା ଏନ ବୁଡ଼ି ଯିବାଟେ, ଆଉ କିଛି ରେଟ୍ ବି ତ ବଢ଼ିଗଲା ନା ଆଜ୍ଞା। ଇଟା ରଖିକରି ମଣ୍ଡିତି ବିକମୁ ଆଉ, ହଏ ହଏ ଲାଗ ଉଧାର କରି କୁରା କରି ଏନେ ତେନେ କରିକରି ଆଡ଼ଜଷ୍ଟ କରିଥିମୁ ଆରୁ, ହଏ ହଏ ମଣ୍ଡି ଜଲ୍ଦି ଟିକେ ଖୋଲିଲେ ଆଜ୍ଞା ଠିକ୍ ହେତା। କାଇଁ ମଣ୍ଡି ମୁନା ନେଇ ଖୋଲବାର, ଏ ଧାନ ବି ଧାନି ଧୁସା ଦେଇକି ଯାବାଟେ, ହଁ ଇଟା ମାନେକେ 25 ଟଙ୍କା ହେଲେ ବି ଦେବାଟେ, 20 ଟଙ୍କା ହେଲେ ବି ଦେବାଟେ, ହେ ମଣି ତ କଲେ ଠିକ୍ ହେତା ବୋଲୁଛୁ ଯେ କା ଖୋଲୁଛି କେ। ନୂଆପଡ଼ା ଜିଲ୍ଲା କୋମନା, ଖଡ଼ିଆଳ, ବୋଡ଼େନ, ସିନାପାଲି ସବୁ ବ୍ଲକରେ ଅମଳ ହେଲାଣି, କିନ୍ତୁ ସରକାରୀ ଧାନ କିଣା ବ୍ୟବସ୍ଥା ଆରମ୍ଭ ହୋଇନଥିବାରୁ ବାଧ୍ୟ ହୋଇ ଦଲାଲଙ୍କୁ କମ୍ ମୂଲ୍ୟରେ ଧାନ ବିକୁଛନ୍ତି ଚାଷୀ। ତୁରନ୍ତ ମଣ୍ଡି ଖୋଲିବା ସହ ପ୍ଲାଷ୍ଟିକ୍ ବସ୍ତାରେ ଧାନ କିଣିବାକୁ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି ଏକ ପ୍ରତିନିଧି ଦଳ। ମଣ୍ଡିର ଯେଉଁ ଅବ୍ୟବସ୍ଥା, ପାଖ ପାଇକ ମାଲ ମାଣ୍ଡସିଲିରେ ପଲିଥିନ ବ୍ୟାଗରେ କିଷାନମାନେ ତାଙ୍କର ଧାନ ବିକ୍ରୟ କରିପାରୁଛନ୍ତି, କିନ୍ତୁ ନୂଆପଡ଼ା ଜିଲ୍ଲାରେ ଏପର୍ଯ୍ୟନ୍ତ କିଷାନ ଚାଷୀ ଚିତ୍କାର କରିକି ଠକିଗଲାଣି, ପଲିଥିନ ବ୍ୟାଗ ଦିଆ ହୋଇନାହିଁ, ପର୍ ବ୍ୟାଗ 40 ରୁପିଜ୍ ଲସ୍ 100 କେବଳ ଗନି ବ୍ୟାଗ ଦେଇକରି କିଷାନ, ସେଟା କହିଛୁ। ଦ୍ୱିତୀୟ କଥା ହେଲା, ଯେହେତୁ ଛୋଟ ଚାଷୀ ବର୍ତ୍ତମାନ ଧାନ ଆରମ୍ଭ ହୋଇଗଲାଣି ତାର ଘରେ, ସେ ମଧ୍ୟ ଡିଷ୍ଟ୍ରିକ୍ଟ ସେଲର ଶିକାର ହେଉଛି, ଅଭାବୀ ବିକ୍ରୟ ହେଉଛି, ତ ତାର ସେଥିପାଇଁ ମଣ୍ଡି ଶୀଘ୍ର ଆରମ୍ଭ କରାଯାଉ ଦ୍ୱିତୀୟ ପଏଣ୍ଟ। ତୃତୀୟ ହେଲା କଟନୀ ଛଟନୀ ବନ୍ଦ କର ଟୋଟାଲ, ବିଶେଷ କରି ମଣ୍ଡିର ବ୍ୟବସ୍ଥା ଯେଉଁଟାକି ଆମର RMC ହଉ କିମ୍ବା ପେକ୍ସ ହଉ, ଯେଉଁ ସିଷ୍ଟମ ରହିଛେ ସେ ସିଷ୍ଟମ ଉପରେ ଚାଷୀ ନିଶ୍ଚିତ ରୂପରେ ହଇରାଣ ହେଉଛନ୍ତି। ଆଉ ବିଶେଷ କରି ଆମେ ଡିମାଣ୍ଡ ଥିଲା ଏ ବର୍ଷ 2023ରେ ଧାନଟା ଆଡ଼ଭାନ୍ସ ହେଇଛେ, ଧାନ ଲଗଭଗ ଆମର ହେଇସାରିଲା ନା 30-40% ଧାନ ଯେନ୍ଟା ହେବାର କଥା, ସେଟା ଯେତେ ଜଲ୍ଦି ପେଡ଼ିପେର କୋଭିଡ଼ ମିଟିଂଟା ହେଉଛୁ ଆଉ ମଣ୍ଡିଟା ଖୋଲାଯାଉ। ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ତ ଅବସ୍ଥା ସବୁଠୁ ଖରାପ। ସରକାରୀ ଧାନମଣ୍ଡି ନ ଖୋଲିବାର ସୁଯୋଗ ନେଇ ମାତିଛନ୍ତି ଦଲାଲ, ଚାଷୀଙ୍କୁ ଶୋଷଣ କରିବାରେ ଲାଗିଛନ୍ତି। ଠିକ୍ ବର୍ଷକ ତଳେ ଗତବର୍ଷ ନଭେମ୍ବର 1 ତାରିଖରେ ଚାଷୀଙ୍କ ବିଭିନ୍ନ ଦାବି ନେଇ ପଦ୍ମପୁର ଉପଖଣ୍ଡର ରାଜବଡ଼ାସମ୍ବର କୃଷକ ସଂଗଠନ ଆନ୍ଦୋଳନ ଆରମ୍ଭ କରିଥିଲା। ଆଗକୁ ପଦ୍ମପୁର ଉପନିର୍ବାଚନ ଥିବାରୁ ଚାଷୀଙ୍କ ଦାବି ପୂରଣ କରିବେ ବୋଲି ଶାସକ ଦଳ ପକ୍ଷରୁ ପ୍ରତିଶ୍ରୁତି ମିଳିଲା, କିନ୍ତୁ ଭୋଟ୍ ସରିବା ପରେ ସବୁ ଭୁଲିଗଲେ ସରକାର। କୃଷି ବୀମା, ଧାନ MSP ବୃଦ୍ଧି, ସ୍ଥାୟୀ ଜଳସେଚନ ବ୍ୟବସ୍ଥା, ମଣ୍ଡି ସୁବ୍ୟବସ୍ଥା ଆଦି ଦାବି ଯେମିତିକୁ ସେମିତି ରହିଛି। ଏଣୁ ଆସନ୍ତା 7 ତାରିଖରେ ପୁଣି ଗର୍ଜିବେ ଚାଷୀ। ଆନ୍ଦୋଳନ ପାଇଁ ଗାଁ ଗାଁରେ ଚାଷୀ କରୁଛନ୍ତି ପ୍ରସ୍ତୁତି କାର୍ଯ୍ୟକ୍ରମ, ସଭା ସମିତି। ସେପଟେ ବରଗଡ଼ ଜିଲ୍ଲାରେ ଆସନ୍ତା 21 ତାରିଖରୁ ମଣ୍ଡି ଖୋଲିବ ବୋଲି କହିଛନ୍ତି ମୁଖ୍ୟ CSO। ଆସନ୍ତା 21 ନଭେମ୍ବର 2023ରୁ ଜିଲ୍ଲା ପାଇଁ, ସମୁଦାୟ ଜିଲ୍ଲା ପାଇଁ ଧାନ କିଣା ହେବ ଆରମ୍ଭ ହେବ। ଗୋଟିଏ ପଟେ ଜନକଲ୍ୟାଣର ନାରା ଦେଉଛି ବିଜେଡି, ଅନ୍ୟପଟେ ବାରମ୍ବାର ଦାବି ସତ୍ତ୍ୱେ ଚାଷୀଙ୍କ ଦାବିକୁ ଅଣଦେଖା କରୁଛନ୍ତି ସରକାର। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ପଦ୍ମପୁରରୁ ଧୀରେନ ମହାନ୍ତି ଓ ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।